ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ଗୋପାଳପୁରରେ ଥିବା ନୂତନ ଶିକ୍ଷାନୁଷ୍ଠାନ ପାଇଁ ସାଇଟ୍ ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇ ଯାଉଛୁ। ସେଠାରୁ ଆମ ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, କ'ଣ ଅଧିକ ସୂଚନା? ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟର ଯେଉଁ ପର୍ମାନେଣ୍ଟ ବା ସ୍ଥାୟୀ କ୍ୟାମ୍ପସ୍ ଯେଉଁଠି ହେବ ସେହି ସ୍ଥାନ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ଏବଂ ତା ସହିତ ତା'ର ଯେଉଁ ପ୍ଲାନ୍ ରହିଛି ବା ଯେଉଁ ମ୍ୟାପ୍ ରହିଛି ତା'ର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ଯେଉଁ ବେଦ ବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଜନତା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସେ ପ୍ଲାନ୍କୁ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ପହଞ୍ଚିବା ପରେ ପାରମ୍ପରିକ ଆମର ହିନ୍ଦୁ ରୀତିନୀତି ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରାଯାଇଛି। ପୁରୀ ଗୋପାଳପୁର ଠାରେ ଏଇ ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା ହେବ ସେ ନେଇକି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏବଂ କିପରି ଭାବେ ବେଦ ଉପନିଷଦ ଏଇସବୁ ସମୟ ସହିତ ଏ ବେଦ ଉପନିଷଦର ଯେଉଁ ମହାତ୍ମ୍ୟ ତାହା ଆଗକୁ ମଧ୍ୟ ବଜାୟ ରହିବ, ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏଠି ଯେଉଁ ସବୁ ବିଷୟବସ୍ତୁ ସବୁ ଯାହା ରହିଛି ଆମ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁହନ୍ତୁ, ପୁରୀରେ ରହିଛି ଏବଂ ପୁରୀର ସଂସ୍କୃତି ଏବଂ ଐତିହ୍ୟର ଯେଉଁ ମହାତ୍ମ୍ୟ ରହିଛି ସେଗୁଡ଼ିକ ଉପରେ ମଧ୍ୟ ଏହି ବେଦ ବିଦ୍ୟାଳୟରେ ତାର ଶିକ୍ଷାଦାନ ଦିଆଯିବ। ତେଣୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏ ଉପରେ ଗୁରୁତ୍ୱାରୋପ କରୁଛି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅଧୀନରେ ହିଁ ଏହି ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ଏଠି ପ୍ରତିଷ୍ଠା ହେବ। ଯେହେତୁ ଏକ ରାଷ୍ଟ୍ରୀୟ ବିଦ୍ୟାଳୟ, ଏଠି ବିଭିନ୍ନ ଅଞ୍ଚଳର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନେ ଆସିକି ପାଠ ପଢ଼ିପାରିବେ। ବେଦ ଆମର ଯେଉଁ ଚାରିଟି ବେଦ ରହିଛି ବେଦ ବିଷୟରେ ଅଧିକ ରିସର୍ଚ୍ଚ କରିପାରିବେ, ଅଧିକ ଗବେଷଣା କରିପାରିବେ ଏବଂ ବିଶେଷ ଭାବେ ବେଦ ସମ୍ବନ୍ଧୀୟ ଯେଉଁ ପାଠ୍ୟକ୍ରମ ରହିଛି ତାର ତାହା କେମିତି ମୁଖ୍ୟ ସ୍ରୋତକୁ ଆସିପାରିବ ଏବଂ ସେ ନେଇକି ଅଧିକ ଜ୍ଞାନ ଆହରଣ କରିପାରିପାରିବେ ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମୟର ଯେଉଁ ଯୁବପିଢ଼ି ଅଛନ୍ତି ବା ଯେଉଁ ଆଗାମୀ ଭବିଷ୍ୟତ ରହିଛନ୍ତି ଆମ ଦେଶର ଆମ ରାଜ୍ୟର, ସେମାନେ ଅଧିକ ଶିକ୍ଷା ଗ୍ରହଣ କରିପାରିବେ। ଆମର ଯେଉଁ ଇତିହାସ ଯାହାକି ଏଇ ବେଦ ଏବଂ ଉପନିଷଦରେ ସବୁ ଗଚ୍ଛିତ ହୋଇ ରହିଛି, ସଂରକ୍ଷିତ ରହିଛି, ତାହା କେମିତି ଯେଉଁ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆଗାମୀ ଶତାବ୍ଦୀ ମାନଙ୍କର ମଧ୍ୟ ଜୀବନ୍ତ ହୋଇ ରହିବ ସେ ତା ଉପରେ କେନ୍ଦ୍ର ସରକାର ସବୁବେଳେ ଗୁରୁତ୍ୱ ବହନ କରୁଛନ୍ତି। କାରଣ ବିଭିନ୍ନ କାର୍ଯ୍ୟ କୁହନ୍ତୁ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ପୁନରୁଦ୍ଧାର କଥା କୁହନ୍ତୁ ବା ସେଗୁଡ଼ିକର ବିକାଶ କରିବା କଥା କୁହନ୍ତୁ, ସେସବୁ ବିଷୟରେ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟଠୁ ଆରମ୍ଭ କରିକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ଯେଉଁ ସବୁବେଳେ ଧ୍ୟାନ ଦେଇଥାନ୍ତି ଏବଂ ସେକୁ ଭାବରେ ଯେଉଁ ବେଦର ଯେଉଁ ଶିକ୍ଷା ବା ବେଦ ପାଠ୍ୟକ୍ରମ ସହିତ କିପରି ଭାବେ ବର୍ତ୍ତମାନର ଆଧୁନିକ ଏବଂ ବୈଜ୍ଞାନିକ ସମ୍ବନ୍ଧ ରହିଛି, କାରଣ ଭାରତୀୟତାର ସହିତ ଏଇ ବେଦ ଉପନିଷଦ ଗୁଡ଼ିକର ମଧ୍ୟ ଯେଉଁ କହିପାରିବା ଆମେ ମୂଳ ପିଣ୍ଡ ବୋଲି କୁହାଯିବ। ଏବଂ ବିଶେଷ ଭାବରେ ଏଇ ବେଦ ବିଦ୍ୟାଳୟ ମାଧ୍ୟମରେ ଶ୍ରୀଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ମାଧ୍ୟମରେ ସଂସ୍କୃତ ଭାଷା ଏବଂ ଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର କେମିତି ହେବ ତା ଉପରେ ଅଧିକ ଗୁରୁତ୍ୱ ନିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏଇ ଚିତ୍ର ଆମେ ବର୍ତ୍ତମାନ ସିଧାସଳଖ ଦେଖିପାରୁଛୁ। ସେଠାରୁ ପୁରା ମ୍ୟାପ୍ ମାଧ୍ୟମରେ ସେଠାରେ ଯାହା ସ୍ଥାନ ରହିଛି ତା'ର ପୁରା ଅନୁଧ୍ୟାନ କରିଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନୀୟ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଦୀପ୍ତ, ଜାଣିବାକୁ ଚାହିଁବ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି? ନିଶ୍ଚିତ ଭାବରେ ଆମେ ଯଦି ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ମାଧୁରୀ ନଜର ପକାଇବା, ଏଠୁ ସିଧାସଳଖ କେନ୍ଦ୍ରମନ୍ତ୍ରୀ କିଛି ସମୟ ବିଶ୍ରାମ ନେବା ପରେ ସିଧାସଳଖ ଯିବେ ତିନିଦିନିଆ ଆନ୍ତର୍ଜାତୀୟ ଲକ୍ଷ୍ମୀ ପୁରାଣକୁ ନେଇକି ଯେଉଁ ସେମିନାର ହେଉଛି ସେଇ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଯିବେ ଏବଂ ଯେଉଁ ଶ୍ରୀ ସଦାଶିବ କ୍ୟାମ୍ପସ୍ରେ ସେଇ ସେମିନାର ହେଉଛି ତିନିଦିନିଆ ସେମିନାର, ତାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ ଏବଂ ତା ସହିତ ଏକ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଆକାଡେମିକ ଏବଂ ଯେଉଁ ପ୍ରଶାସନିକ ଯେଉଁ ବିଲ୍ଡିଂ ତିଆରି ହେବ ସଦାଶିବ କ୍ୟାମ୍ପସ୍ରେ
তার মধ্যে ভিত্তিপ্রস্তর স্থাপন করিবে। এই লক্ষ্মী পুরাণ সেমিনার সন্থ বলরাম দাস সমিত দ্বারা আয়োজন করা যাইছি সদাশিব ক্যাম্পসে, এবং সেখানে মধ্য কিপর ভাবে কারণ লক্ষ্মী পুরাণ সহিত আমার ওড়িয়া সংস্কৃতি ওড়িয়া ভাবাবেগ অত্যন্ত গভীরতার সহ জড়িত রয়েছে, তেমন এই সেমিনার जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।